ମେ ପନ୍ଦରରେ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଏକୋଇଶ ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ନୂତନ ଚାପ ବା ଡଙ୍ଗାରେ ଠାକୁର ଜଳ କ୍ରୀଡ଼ା କରିବେ ଆଉ ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଖାଯାଇଥିବା ନନ୍ଦା ଭଦ୍ରା ଓ ବୈଜୟନ୍ତୀ ଚାପକୁ ପାଣିରୁ ଉପରକୁ କଢ଼ାଯାଉଛି ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମା ଅବସରରେ ଏହି ଚାପ ଡଙ୍ଗାକୁ ଜଳରୁ ବାହାରକୁ ଅଣାଯାଇଛି ଭୋଇ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଆଜି ଚାପଗୁଡ଼ିକୁ ସଫା କରାଯାଇଛି ଏହାପରେ ଚନ୍ଦନ ଯାତ୍ରା ପାଇଁ ଚାପଗୁଡ଼ିକୁ ରଙ୍ଗବେରଙ୍ଗ କରାଯାଇ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଭୋଇ ଶ୍ରଦ୍ଧା